ଯେମିତି ଆମ ନାଁରୁ ଆପଣ ଜାଣିପାରୁଥିବେ ବିନ୍ଦୁସାଗର ଯେମିତି ଗୋଟେ ହାଇପର ଲୋକାଲ ନା ଆଉ ବହୁତ ଇମୋସନାଲି କନେକ୍ଟ ହଉଥିବା ନା, ସେମିତି ଆମେ ପ୍ରମୋସନ କୁ ବି ଆମେ ଗୋଟେ ନିଆରା ଢଙ୍ଗରେ ଆମେ କରିବାକୁ ଚେଷ୍ଟା କଲୁ। ଆମେ ମହାଦେବଙ୍କର କିନ୍ତୁ ପ୍ରମୋସନ ଦୀପାନ୍ବିତ ଯୋଉ ଚରିତ୍ର ଟି କରିଛନ୍ତି ସେ କ୍ୟାରେକ୍ଟର ନା ସାଗର ଆଉ ତାଙ୍କର ଚରିତ୍ର ବି ସାଗର ଭଳିଆ। ତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ବିନ୍ଦୁସାଗର ରୁ ଆରମ୍ଭ କରିକି ଲୋକଙ୍କ ପାଖରେ ପହଞ୍ଚିବ। ସେଇଟା ହେଲା ନା ପ୍ରକୃତିଙ୍କର ନାଁ ଏଥିରେ ଶ୍ରୀଜା ଅଛି, ଶ୍ରୀଜା ଉପାଧ୍ୟାୟ। ଆଉ ଏଥିରେ ବିନ୍ଦୁ କିଏ, ବିନ୍ଦୁ କିଏ ଜାଣିବା ପାଇଁ ଆପଣଙ୍କୁ ଫିଲ୍ମର କ୍ଲାଇମ୍ୟାକ୍ସ ଯାଏଁ ଅପେକ୍ଷା କରିବାକୁ ପଡିବ। ଏଇଟା ଗୋଟେ ବହୁତ ବହୁତ ବ୍ୟୁଟିଫୁଲ ସସ୍ପେନ୍ସ। ଏଇଟା ଦେଖିଲା ପରେ ଆପଣଙ୍କୁ ଗୋଟେ ଏମିତି ଫିଲ୍ ଆସିବ, ବିନ୍ଦୁ କିଏ ଜାଣିଲା ପରେ ଏମିତି ଗୋଟେ ଫିଲ୍ ଆସେ ଲୁହ ଜାଣିପାରିବେ।